Molto paesa ni mire, molto in gian pila manche. Sarkar paesa ni mire mola, gianumi ai. ଭିନ୍ନକ୍ଷମ ତିନି ଜଣ ଭାଇ ଭଉଣୀଙ୍କର ଦୁଃଖଭରା କରୁଣ କାହାଣୀ। ପ୍ରଶାସନ ନୀରବ। ଓଡ଼ିଶାର ଉପାନ୍ତ ଜିଲ୍ଲା ନବରଙ୍ଗପୁରର ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକର ହଳଦୀ ପଞ୍ଚାୟତରେ ଦୁଃଖଭରା ଚିତ୍ର। ସୂଚନା ଅନୁଯାୟୀ ରାଇଘର ବ୍ଲକର ହଳଦୀ ପଞ୍ଚାୟତର ଅଞ୍ଚଳା ଗ୍ରାମର ଭୀମାଟିଠାରେ ତିନି ଜଣ ଭିନ୍ନକ୍ଷମ ଭାଇ ଭଉଣୀ ରହୁଛନ୍ତି। ତାଙ୍କର ବୁଢ଼ୀମାଙ୍କ ସହ ଶାବସିଂ ଗଣ୍ଡ, କନ୍ଦି ଗଣ୍ଡ, ଛଟି ଗଣ୍ଡ ଏବଂ ତିନି ଜଣ ଭାଇ ଭଉଣୀଙ୍କ ସାହାରା କହିଲେ ଏହି ବୁଢ଼ୀ ମାଆଟି। ତିନି ଜଣଙ୍କ ଭିତରୁ ଜଣକୁ ଭିନ୍ନକ୍ଷମ ଭତ୍ତା ମିଳୁଥିବା ବେଳେ ଆଉ ଦୁଇ ଜଣ ଭାଇ ଭଉଣୀଙ୍କୁ ମିଳୁନି। ଦୁଇ ଭଉଣୀ କଥା ମଧ୍ୟ କେହି କହିପାରନ୍ତି ନାହିଁ। ମୁଣ୍ଡ କାମ କରେନି, ଭାଇ ମଧ୍ୟ ପାଗଳ ପରି ଭଙ୍ଗା ଘରେ ବୁଢ଼ୀ ମା ସହ ରୁହନ୍ତି ତିନି ଜଣ ଭିନ୍ନକ୍ଷମ ଭାଇ ଭଉଣୀ। ରାଜ୍ୟ ଓ କେନ୍ଦ୍ର ସରକାର ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମ ପରିବାର ଓ ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ଏହି ଭାଇ ଭଉଣୀ ପାଖରେ କୌଣସି ସୁବିଧା ପହଞ୍ଚି ପାରିନି। ଭିନ୍ନକ୍ଷମ ଭତ୍ତାଟିଏ ନାହିଁ। ରାଇଘର ବ୍ଲକ କାର୍ଯ୍ୟାଳୟରେ ଭିନ୍ନକ୍ଷମ ଯୋଜନା ଆସୁଛି କାହା ପାଇଁ, ତାହା ଏବେ ମନରେ ବଡ଼ ପ୍ରଶ୍ନ। ଭିନ୍ନକ୍ଷମଙ୍କ ପାଇଁ ଆସୁଥିବା ଯୋଜନା ଯାଉଛି କେଉଁଆଡ଼େ? ଆମର ବହିନ ମାନଙ୍କୁ ଅସୁବିଧା ହେଉଛି। କି ଅସୁବିଧା? ଓ ସେ ଚାଲୁ ପାରୁ ନାହିଁ, ଗୋଟେ ବହିନ ମରିଲେ ପଛରଟା ଗୋଟ ବାତ ନାହିଁ। ସରକାରରୁ କିଛି ସାହାଯ୍ୟ ପାଇଛ? ସରକାର ଗୋଟେ ଚାଲି ପାରୁ ନାହିଁ, ଦରମା ଦେଉଛି, ଗୋଟେ ଟଣ୍ଡରେ ବତା ନାହିଁ, ଗୋଟ ନାହିଁ, ତାର ବତା ନାହିଁ, କିଛି ନାହିଁ। ଆଉ ତୁମର ଭାଇକୁ ବି ବତା ମିଳୁଛି? ନାହିଁ ନାହିଁ, ଆମର ବଡ଼ ଆକା ସେମାନଙ୍କୁ ପଇସା ମିଳୁନି? ମିଳୁ ନାହିଁ। ଖବର ଆମର ବିଚାର ଆପଣଙ୍କର। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।